ଏତେ କୁଟା ମୁଁ ନେଇଛି ଗୋଟେ ଛୋଟ ଛତୁ ବେଡ଼୍ ପକାଇବା ପାଇଁକି। ଆଉ ଏଇ କୁଟାକୁ ମୁଁ ଦୁଇପଟ ସମାନ ସମାନ ଭାବରେ କାଟି ଦେଇଛି। କୁଟାର ସାଇଜ୍ ଗୋଟେ ପ୍ରକାର ରହିଛି, ବଡ଼ ଛୋଟ ନାହିଁ। ବର୍ତ୍ତମାନ ଏ କୁଟାକୁ ନେଇକି ପାଣିରେ ଭିଜେଇବା। ମୁଁ ନେଉଛି ୟାକୁ ଗାଡ଼ିଆରେ ଭିଜେଇବା ପାଇଁକି। ଆଉ ଆପଣମାନେ ଚାହିଁଲେ ୟାକୁ କୁଣ୍ଡରେ, କିମ୍ବା ଯଦି ଆପଣମାନଙ୍କ ପାଖରେ ଯଦି ବଡ଼ ଗାମଲା ଥାଏ ଆପଣ ସେଇଥିରେ ମଧ୍ୟ କୁଟାକୁ ଭିଜେଇ ପାରିବେ। ୟାକୁ 7 ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏଠୁ ପାଣିରେ ଭିଜେଇବା ପାଇଁ ପଡ଼ିବ। 7-8 ଘଣ୍ଟା ପରେ ଯାଇକି ୟାକୁ ଛାଣିବା ପାଇଁ ପଡ଼ିବ, ତାହେଲେ ଯାଇକି ଭଲ ଭାବରେ କୁଟା ଭିଜିବ। ନହେଲେ ଆପଣ ଅଳ୍ପ ସମୟ କୁଟାକୁ ଯଦି ପାଣିରେ ଭିଜାଉଛନ୍ତି ତାହେଲେ ଆପଣଙ୍କର ଅମଳ ଭଲ ଭାବରେ ହେବନି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛତୁ ଚାଷ ପାଇଁକି ଆପଣଙ୍କୁ କୌଣସି ଟ୍ରେନିଂର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ମୁଁ କହୁଛି ଆପଣମାନେ ସେହିଭଳି ଭାବରେ ଛତୁ ଚାଷ କରିବେ, ଦେଖିବେ ଖୁବ୍ ସୁନ୍ଦର ଭାବରେ ଅମଳ ହେବ, କାହିଁକି ମୁଁ ନିଜେ ଛତୁ ଚାଷର ଟ୍ରେନିଂ ନେଇଛି। ଏବେ 8 ଘଣ୍ଟା ପରେ ଏ କୁଟାକୁ ଆମେ ଛାଣିକି ରଖିଛୁ, ପୁଣି ଇଏ 4-5 ଘଣ୍ଟା ହେଲା ଛାଣିକି ରଖା ହେଇଛି। ଏବେ ୟାକୁ ନେଇକି ଆମେ ବେଡ଼୍ ପକାଇବା। ଏମିତି ମୁଁ ଗୋଟିଏ ଛୋଟ ବେଡ଼୍ ପକାଇବା ପାଇଁକି ଏମିତି ଗୋଟେ ଜାଗା ବାଛି ନେଇଛି। ଏଇ ଜାଗାରେ ମୁଁ ଛୋଟ ବେଡ଼୍ ପକାଇବି। ଆପଣମାନେ ନିଜ ଘରେ ଏମିତି ଛୋଟ ବେଡ଼୍ ପକାଇକି ସେଥିରୁ ଛତୁ ଅମଳ କରିକି ନିଜେ ଖାଇପାରିବେ ଘର ପାଇଁକି। ଏଇଠି ମୁଁ ଗୋଟେ ସ୍କୋୟାର ବେଡ଼୍ ପକାଇବି କୁଟାକୁ। ଦେଖନ୍ତୁ କୁଟା ପୂରାପୂରି ଭାବରେ ଦର ଶୁଖିଲା ହେଇକି ରହିଛି, ଏଥିରୁ ପାଣି ଜମାରୁ ବି ଝରୁନି। ଯଦି କୌଣସି କୁଟାରେ ବି ଆପଣଙ୍କର ପାଣି ଝରୁଥାଏ ତାହେଲେ ଆପଣ ହାତରେ ଚିପୁଡ଼ି ସେଥିରୁ ପାଣି ବାହାର କରିଦେବେ। ଏଇଭଳି ଭାବରେ ବେଡ଼୍ ପକାନ୍ତୁ, ଯେଉଁଭଳି ଭାବରେ ମୁଁ ବେଡ଼୍ ପକାଉଛି। ଦେଖନ୍ତୁ ଏଇଥିରେ ପାଣି ଟିକେ ଅଧିକ ଥିଲା, ମୁଁ ତାକୁ ଚିପୁଡ଼ି ସେଥିରୁ ପାଣି ବାହାର କରିଦେଲି। ଏବେ ସେଇଥିରେ ବେସନକୁ ଦେବା। ବେସନ ବଦଳରେ ଆପଣ ଅଟା କିମ୍ବା ମକା ଗୁଣ୍ଡକୁ ସେଇଥିରେ ପକାଇ ପାରିବେ। ଏ ଛୋଟ ବେଡ଼୍ରେ ମୁଁ ଗୋଟେ ମଞ୍ଜି ପ୍ୟାକେଟ୍ରୁ ଅଧା ବ୍ୟବହାର କରିବି। ପୁରା ବ୍ୟବହାର କଲେ ବି କିଛି ଅସୁବିଧା ନାହିଁ, ପୁରା ବ୍ୟବହାର କଲେ ଟିକିଏ ଅଧିକ ଛତୁ ହେବ, କିନ୍ତୁ ମୁଁ ଏଇଥିରେ ଅଳ୍ପ ମଞ୍ଜି ପକାଇ ଛତୁ ବେଡ଼୍ ପକାଉଛି। ଏତିକି ମଞ୍ଜି ମୁଁ ବ୍ୟବହାର କରିବି, ଅଧା ମଞ୍ଜି ଆଉ ଗୋଟେ ବେଡ଼୍ରେ ମୁଁ ବ୍ୟବହାର କରିଛି। ଏ ଛତୁ ମଞ୍ଜିକୁ ଆପଣ ସେ ବେସନ ଉପରେ ଦେଇଦେବେ। ଛତୁ ମଞ୍ଜି ଆପଣ ଯଦି କେହି ଛତୁ ମଞ୍ଜି ବିକ୍ରି କରୁଥାନ୍ତି ତାଙ୍କ ପାଖରୁ ଆଣିପାରିବେ, ନହେଲେ ଆପଣ ଯେଉଁମାନେ ଛତୁ ଚାଷ କରନ୍ତି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ବା ଯେଉଁମାନେ ଛତୁ ବିକ୍ରି କରନ୍ତି ସେମାନଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଆପଣ ଛତୁ ମଞ୍ଜି ପାଇପାରିବେ। ନହେଲେ ଆପଣ ବ୍ଲକରେ ମଧ୍ୟ ଯୋଗାଯୋଗ କଲେ ସେଠୁ ମଧ୍ୟ ଛତୁ ମଞ୍ଜି ପାଇପାରିବେ। ଏ କୁଟା ବିଡ଼ାକୁ ମୁଁ ଏଇପଟେ ଦେବି। ପ୍ରଥମ ଲେୟାର୍ରେ ମୁଁ ଗୋଟେ ପଟ ଦେଇଥିଲି, ଦ୍ୱିତୀୟ ଲେୟାର୍ରେ ମୁଁ କୁଟାଟିକୁ ଏଇପଟେ ଦେବି। ଏହି ପ୍ରକାର ବେଡ଼୍କୁ ସ୍କୋୟାର ବେଡ଼୍ କୁହାଯାଏ, ଏଇଥିରେ ମଧ୍ୟ ଅମଳ ଭଲ ଆସିଥାଏ। ଏବେ ପୁଣି ତାପରେ ଆମେ ବେସନ ଦେଇଦେବା। କୁଟା ମୁଁ ଏପଟ ସେପଟ କରିକି ଦେଇଛି, ଏଇଟା ସ୍କୋୟାର ବେଡ଼୍ ଏମିତି ପକା ହୁଏ। ଗୋଟେ ବିଡ଼ା ଯେଉଁ ପଟେ ରହିବ ଦ୍ୱିତୀୟ ବିଡ଼ାଟି ତା'ର ବିପରୀତ ଦିଗରେ ରହିବ।
ଏବେ ଲେୟାରରେ କୁଟାଟି ମୁଁ ପୂର୍ବ ଲେୟାରରେ ମାନେ ପ୍ରଥମ ଲେୟାରରେ ଯେଉଁ କୁଟା ବିଡ଼ିଟି ପଡ଼ିଥିଲା ସେଇଭଳି ଭାବରେ ଦେବି, କିନ୍ତୁ ମୂଳ ଯେଉଁ ପଟକୁ ଥିଲା ଏ ଲେୟାରରେ ଅଗଟି ମୁଁ ସେଇପଟକୁ ଦେବି। ଏହାଫଳରେ କ'ଣ ହେବ, ମୋର ବେଡ଼୍ର ହାଇଟ୍ଟି ଚାରିପଟେ ସମାନ ରହିବ। ଯଦି ଗୋଟିଏ ପଟକୁ ମୂଳ ସବୁବେଳେ ଦିଆଯାଏ ତାହେଲେ ବେଡ଼୍ର ହାଇଟ୍ ବେଶୀ କମ୍ ହୋଇଯିବ, କିନ୍ତୁ ମୋର ବେଡ଼୍ର ହାଇଟ୍ ଚାରିପଟେ ସମାନ ରହିବା ଦରକାର କରେ। ଏଇଟା ହେଉଛି ମୋର ଶେଷ ଲେୟାର, ଏଥିରେ ମୁଁ ଚାରିପଟ ତ ମଞ୍ଜି ଦେବି ଆଉ ମଝିରେ ମଧ୍ୟ ମଞ୍ଜି ଦେବି, କାହିଁକି ଆଉ ଉପରେ ମଧ୍ୟ ଛତୁ ହୁଏ। ବହୁତ ଲୋକ କମେଣ୍ଟରେ ପଚାରନ୍ତି, ଆଜ୍ଞା ମୁଁ ମଝିରେ ଯେଉଁ ମଞ୍ଜି ଦେଲି ସେଇ ମଞ୍ଜିରେ ଛତୁ କେଉଁଠି ବାହାରିବ। ଛତୁ ମଞ୍ଜି ହେଉଛି ଗୋଟେ ପ୍ରକାର ଫିମ୍ପି, ଯେତେବେଳେ ସେ ଫିମ୍ପିଟା ମାଡ଼ି ମାଡ଼ି ଚାରିପଟେ ହୋଇଯାଏ ସେଇ ଫିମ୍ପିଟା ପରବର୍ତ୍ତୀ ସମୟରେ ଛତୁରେ ରୂପାନ୍ତରିତ ହୁଏ, ନହେଲେ ଛତୁର ମଞ୍ଜି ସେମିତି କିଛି ନାହିଁ। ଛତୁ ମଞ୍ଜିଟି ଗହମରେ ତିଆରି କରାଯାଏ, ଗହମରେ କଲଚର୍ ଦିଆ ହୁଏ, ସେଇ କଲଚର୍ ଧୀରେ ଧୀରେ ଫିମ୍ପି ହୋଇକି ସେଇଟା ଗ୍ରୋଥ୍ ହେଲା ପରେ ଯାଇକି ଆମେ ସେଇ ମଞ୍ଜିରେ ବେଡ଼୍ ପକାଇଥାଉ। ମଞ୍ଜି ଭଲ କି ଖରାପ କେମିତି ଜାଣିବେ ସେ ବିଷୟରେ ମଧ୍ୟ ମୋର ଗୋଟେ ଭିଡ଼ିଓ ଅଛି, ତା'ର ଲିଙ୍କ୍ଟି ମୁଁ ଏଇ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ଛତୁ ମଞ୍ଜି ଭଲ କି ଖରାପ କେମିତି ଆପଣ ଜାଣିବେ। ଏଇ ଲେୟାରରେ ମୁଁ କୁଟାକୁ ପତଳା ପତଳା କରିକି ବିଛେଇବି, ଉପରକୁ ବେସନ କିମ୍ବା ମଞ୍ଜି ଆଦୌ ଦେଖାଯିବନି। ବେସନ ଆଉ ମଞ୍ଜି ଯଦି ଉପରକୁ ଦେଖାଯାଏ ବା ବାହାରକୁ ଦେଖାଯାଏ ତାହେଲେ ସେହି ଜାଗାରେ ନୀଳ ରଙ୍ଗର ଫିମ୍ପି ହୋଇଯାଏ ଏବଂ ଛତୁ ବେଡ଼୍ଟିକୁ ପୁରା ଖରାପ କରିଦିଏ। ଏମିତି ଭାବରେ ଆପଣ ନିଜେ ନିଜ ଘରେ ଗୋଟେ ଦୁଇଟା ମଞ୍ଜି ଆଣି ଛତୁ ବେଡ଼୍ ପକାଇ ଖୁବ୍ ସୁନ୍ଦର ଭାବରେ ସେଇଥିରୁ ଛତୁ ଅମଳ କରିପାରିବେ। କୌଣସି ପ୍ରକାରେ ଆପଣଙ୍କୁ କୌଣସି ଟ୍ରେନିଂ ନେବାର ଆବଶ୍ୟକତା ନାହିଁ, ଯେଉଁଭଳି ଭାବରେ ମୁଁ କହୁଛି ଆପଣ ସେହିଭଳି ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ଛତୁ ଆପଣ ନିଜର ନିଜେ ବେଡ଼୍ ପକାଇ ନିଜେ ଛତୁ ଚାଷ କରି ଏଥିରୁ ଛତୁ ଅମଳ କରି ଘରେ ଖାଇପାରିବେ। ବର୍ତ୍ତମାନ ଏଥିରେ ଧଳା ପଲିଥିନ୍କୁ ଘୋଡ଼େଇ ଦେବା, ଏଥିରେ ଧଳା ପଲିଥିନ୍ ବ୍ୟତୀତ ଅନ୍ୟ କୌଣସି ପଲିଥିନ୍ ବ୍ୟବହାର କରାଯାଇନି। ଏ ଧଳା ପଲିଥିନ୍ ଦ୍ୱାରା କ'ଣ ହୁଏ, ସୂର୍ଯ୍ୟର ସିଧାସଳଖ ଆଲୁଅ ନୁହଁ, ଏମିତି ବାହାରର ଆଲୁଅଟି ତା ଭିତରକୁ ଟିକିଏ ପ୍ରବେଶ କରିବା ନିହାତି ଦରକାର କରେ। ଯଦି ସୂର୍ଯ୍ୟ କିରଣ ବା ତା'ର ଯଦି ବାହାର ଆଲୁଅ ଟିକିଏ ବି ନ ପଶେ ତାହେଲେ ସେଇ ବେଡ଼୍ରେ ଛତୁ ଆଦୌ ହେବନି। କୌଣସି ଅନ୍ଧାରିଆ ଜାଗାରେ ଆପଣ ବେଡ଼୍ ପକାଇଲେ ଛତୁ ହେବନି, ଆପଣ ବାରାନ୍ଦାରେ ରଖିପାରିବେ ଘରେ ରଖିପାରିବେ, କିନ୍ତୁ ଯେଉଁ ଜାଗାରେ ଆପଣଙ୍କୁ ଦେଖାଯାଉଥିବ ବାହାରର ଆଲୁଅ ଟିକେ ଟିକେ ଆସୁଥିବ, ସୂର୍ଯ୍ୟ କିରଣ ନୁହେଁ ଏମିତି ବାହାର ଆଲୁଅ ଆସୁଥିବ ସେ ଜାଗାରେ ବି ଆପଣ ପକାଇ ପାରିବେ, ନହେଲେ ଗଛ ଛାଇରେ ଆପଣ ପକାଇ ପାରିବେ। ଏଇଭଳି ଭାବରେ ଆମେ ଏହାକୁ ସାତ ଦିନ ପର୍ଯ୍ୟନ୍ତ ଛାଡ଼ିଦେବା, ସାତ ଦିନ ପରେ ଏହାକୁ ଖୋଲା ହେବ। ଏବେ ସାତ ଦିନର ବେଡ଼୍ ହୋଇଯାଇଛି, ଏହାକୁ ଆମେ ଖୋଲିଦେବା ପଲିଥିନ୍ଠୁ, ୟା ଦେହରୁ ଆମେ 2-3 ଘଣ୍ଟା ପାଇଁ ଖୋଲିଦେବା, ପୁଣି 2-3 ଘଣ୍ଟା ପରେ ଏହାକୁ ଢଙ୍କାଇ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ସାତ ଦିନ ପରେ ଆପଣ ପ୍ରତ୍ୟେକ ଦିନ ୟା ଦେହରୁ ଘଣ୍ଟାଟେ ଲେଖାଏ କିମ୍ବା ଅଧଘଣ୍ଟା ଲେଖାଏ ପଲିଥିନ୍ଟିକୁ ଟିକିଏ ଅଲଗା କରିଦେବେ, ବାହାରର ପବନ ୟା ଦେହରେ ଲାଗିବ, ତାହେଲେ ଯାଇକି ଆପଣଙ୍କର ଛତୁ ବେଡ଼୍ରେ କଢ଼ ଆସିବ। ଆଉ ଯଦି ଆପଣଙ୍କର କୁଟା ଶୁଖିଲା ଶୁଖିଲା ଜଣା ପଡ଼ୁଥାଏ ସାତ ଦିନ ପରେ, ଆପଣ ଅଳ୍ପ ପାଣି ସେଥିରେ ସ୍ପ୍ରେ କରିବେ। ଏଇଥିରେ ଦେଖନ୍ତୁ ମାଇସିଲିଆ କେମିତି ଖୁବ୍ ସୁନ୍ଦର ଭାବରେ ହୋଇଯାଇଛି। ପୁଣି ଆମେ 2-3 ଘଣ୍ଟା ପରେ ଏମିତି ତାକୁ ଘୋଡ଼େଇ ଦେବା, ଜଷ୍ଟ ତାକୁ ଘୋଡ଼େଇକି ରଖିବା, ତାକୁ ପୂରାପୂରି ଭାବରେ ପ୍ୟାକ୍ କରିବାନି। ଏବେ ବେଡ଼୍ଟି 12 ଦିନର ହୋଇଯାଇଛି, ଏଥିରେ ଛତୁ କଢ଼ଗୁଡ଼ିକ ବଡ଼ ବଡ଼ ହୋଇଯାଇଛି, ଏଗୁଡ଼ିକ କାଲିକି ପୂରାପୂରି ଭାବରେ ଫୁଟିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ଛତୁ କଢ଼ ହୋଇଛି,
आहुरी ए जगह रहिछि गोटे छतु बेड रु आमे 2 रु 3 दिन पर्यंत छतु अमल करथौ। 2 दिन पर्यंत तो अमल करा जाय, तृतीय दिन बेलकु थाई पारे न थाई पारे। देखंथु एथिर केते छतु हेछि। दर्शक बंधु एमति छतु चास करिया पय हेले आपनकु मु जों भलिया टिप्स कहली आप से भाव में बेड पकातु, निश्चित भाव में आपंकर छतु हम एवं छतु को आम तोली नवा। ये जदि मुझे अधिक मंजी दे था तेल आहरी अधिक छतु होता, मो पाखे आ मंजी नाला से मंजी थी तेणु से अल्प मंजी दे। दर्शक बंधु आशा कर भिडियोटी आपण मानक निश्चित भाव में भल लगी, आपण मैंने निश्चित भाव में बुझीपारे कि छतु चाष केमती कराए। जदि मोर भिडियोटी आपण मानक भल लगी थाए गोटे लाइक कर दिंतु, जदि चैनलटी को सब्सक्राइब करना तेल मो चेल सब्सक्राइब कर दिंतु। सब्सक्राइब करने सहित नोटिफिकेशन बेल को दिंतु, जेते बेले मु कौनसी नुआ वीडियो अपलोड करी सेते बेले आपण माने निश्चित भाव मो वीडियो को आपण माने देखि परिबे। आज पई एति छतु हेछि, पुणी काली केते छतु हबे सेटा मध्ये मु आपण मानको देखैबी। वीडियो टी आपण माने शेष पर्यंत निश्चित भाव देखंथु। आहरी किसी कढ़ अच्छी से कढ़ गुड़िक आज फुटनी से गुड़िक काली की हम। ये प्रथम दिन छतु, द्वितीय दिन के छतु हे सीटा मैं देखेबी। एवं द्वितीय दिन छतु देखो, ये बेड ये छतु होती आम तोली नवा। ये बेड रु छतु तोली सारापर ये बेड टी उठे आप फिंगी देवेनी, बेड टी एमती रही खाली पलिथिन टी आप घोड़े रखिए। तापर देखिए 15-20 दिन पर आउ थ से छतु हम। तो दर्शक बंधु निश्चित भाव में भिडियोटी आपको सहायक हम छतु चाषपाई। एवं आउ थे मुझे कहूँ मो चेल टी आप लाइक कर दिंतु, सब्सक्राइब करना सब्सक्राइब कर दिंतु। भिडियो शेष पर्यटन देखते बहुत बहुत धन्यवाद।